ଆଜିର ବିଷୟ ହେଉଛି କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ, ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣ। ପିଲାମାନେ, ଆଜି ଆମେ ଗୋଟେ ଭଲ ଇଣ୍ଟରେଷ୍ଟିଂ ସବଜେକ୍ଟ ଉପରେ ପଢ଼ିବାକୁ ଯାଉଛୁ, ଯାହାର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା। ପିଲାମାନେ, ରାସାୟନିକ ପ୍ରତିକ୍ରିୟା ପଢ଼ିବା ପୂର୍ବରୁ ପିଲାମାନେ ଜାଣି ରଖିବା ଦରକାର କି ଏ ଆମର କ'ଣ ହେଉଛି ରାସାୟନିକ ପ୍ରତିକ୍ରିୟା, ଅର୍ଥ କ'ଣ ହେଉଛି। ପିଲାମାନେ, ରାସାୟନିକ ପ୍ରତିକ୍ରିୟା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଏକ ବା ଏକାଧିକ ପଦାର୍ଥ ଏକ ବା ଏକାଧିକ ପଦାର୍ଥରେ ପରିଣତ ହେଉଛି। ଜଷ୍ଟ ଏକ୍ଜାମ୍ପଲ୍ ପିଲାମାନେ, ମୁଁ ତୁମକୁ ଗୋଟେ କହୁଛି। ଭାବିନିଅ ତୁମର ଗୋଟେ ଏଇଟା ଗୋଟେ ତୁମେ ଗ୍ଲାସ୍ ଅଛି। ଗ୍ଲାସ୍ରେ ତୁମେ ଉଜାଲା ସୁପ୍ରିମ୍ ଯେତେବେଳେ ପକାଉଛ, କ'ଣ ହେଇଯାଉଛି? ଗ୍ଲାସ୍ରେ ରଙ୍ଗଟା ପରିବର୍ତ୍ତନ ହେଇଯାଉଛି। ତୁମେ ତାହେଲେ ଜାଣିଲ କି ଏକ ନୂତନ ପଦାର୍ଥ ସୃଷ୍ଟି ହେଉଛି। କ'ଣ ପାଣି ଥିଲା, ପାଣି ରଙ୍ଗ ରଙ୍ଗହୀନ, ସେଇଥିରେ ରଙ୍ଗଟା ପରିବର୍ତ୍ତନ ହେଲା। ୟା ଅର୍ଥ ତୁମେ କ'ଣ ଜାଣିବ କି ଏଥିରେ ରାସାୟନିକ ପ୍ରତିକ୍ରିୟା ହେଲା। ରାସାୟନିକ ପ୍ରତିକ୍ରିୟା ପିଲାମାନେ, ତୁମର ଗୋଟିଏ ପଦାର୍ଥରୁ ଅନ୍ୟ ପଦାର୍ଥକୁ ସେ ପରିବର୍ତ୍ତନ ହେଇପାରିବ ଏବଂ ଭୌତିକ ପ୍ରକ୍ରିୟା ବା ଶାରୀରିକ ପ୍ରକ୍ରିୟା ଦ୍ୱାରା ଏହାକୁ ଅଲଗା କରାଯାଇପାରିବ ନାହିଁ। ସବୁବେଳେ ମନେ ରଖିଥାଅ ପିଲାମାନେ, ଶାରୀରିକ ପଦ୍ଧତି ମାନେ ହେଉଛି ଛାଣିବା, ମାନେ ଯେପରି ଆମର ପାଣି ଓ ବାଲି ଯଦି ଥିବ, ତାକୁ ଛାଣିକି ଅଲଗା ଅଲଗା କରାଯାଇପାରିବ। କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ଏଇଭଳି କରାଯାଇପାରିବ ନାହିଁ। ଭୌତିକ ପଦାର୍ଥ ଦ୍ୱାରା ଓଲଟାଇ ଯାଇପାରିବ ନାହିଁ, ବିଲକୁଲ ଓଲଟାଇ ପାରିବା ନାହିଁ, ମାନେ ତା ପୂର୍ବ ଅବସ୍ଥାକୁ ଫେରିପାରିବା ନାହିଁ। ପିଲାମାନେ, ବୁଝିପାରିଲ? ପିଲାମାନେ, ୟା ଅର୍ଥ ମୁଁ କ'ଣ କହୁଛି? ତ ପିଲାମାନେ, ତ ନେକ୍ସଟ ହେଉଛି ଆମର ଯେଉଁ କେମିକାଲ ରିଆକ୍ସନ୍ସ ହେଉଛି, ଆମର ପ୍ରତିଦିନ କ'ଣ କ'ଣ ହେଉଛି। ଯେପରିକି ଏଇଠି ଦେଖାହେଉଛି ପିଲାମାନେ, ଯେଉଁ ରଷ୍ଟ ଲାଗିଯାଉଛି, ଫଟୋସିନ୍ଥୋସିସ୍ ହେଉଛି, କମ୍ବ୍ୟୁସନ୍ସ ହେଉଛି, କୁକିଂ ହେଉଛି, ହେଲା, ରେସ୍ପିରେସନ୍, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଡାଇଜେସନ୍ସ ହେଉଛି, ଏଇ ସବୁ ହେଉଛି ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ୍। ଆମର ପ୍ରତିଦିନ କେମିକାଲ ରିଆକ୍ସନ୍ସ ହେଉଛି। ରଷ୍ଟ ମାନେ କ'ଣ? ଗୋଟେ ଲୁହା ଉପରେ କଳଙ୍କି ଲାଗିଗଲା, ମାନେ ଯେତେବେଳେ ଲୁହା ଉପରେ କଳଙ୍କି ଲାଗିଗଲା, ୟା ଅର୍ଥ ହେଉଛି ଲୁହାର ପୂର୍ବ ଅବସ୍ଥାକୁ ଆମେ କ'ଣ କରୁଛି? ଗୋଟିଏ ଲୁହାଟା, ଭଲ ଲୁହାଟା ଖରାପ ହେଇଯାଉଛି। ୟା ଅର୍ଥ ଆମେ ଜାଣିବା କି ଏଥିରେ କଳଙ୍କି ଲାଗିଯାଉଛି। ଏଇଟା ହେଉଛି କେମିକାଲ ରିଆକ୍ସନ୍ସ ବା ରାସାୟନିକ ପ୍ରତିକ୍ରିୟା। ଆଉ ଗୋଟେ ହେଉଛି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ମାନେ କ'ଣ? ମାନେ ପିଲାମାନେ, ଯେଉଁ ଉଦ୍ଭିଦ ବି ନିଜ ଖାଦ୍ୟ ରାସାୟନିକ ପ୍ରତିକ୍ରିୟାରେ ହିଁ ତାର ଖାଦ୍ୟ ପ୍ରସ୍ତୁତ କରୁଛି। ଯେମିତି ସୂର୍ଯ୍ୟଟି କ'ଣ କରୁଛି? ରଶ୍ମି ପକାଉଛି, ତାପରେ ସେ ପତ୍ରରେ ପଡ଼ୁଛି, ପତ୍ରରେ ପଡ଼ିକିରି ସେ ତାର ଖାଦ୍ୟ ତିଆରି କରୁଛି। କମ୍ବ୍ୟୁସନ୍ସ ମାନେ ଗୋଟେ କ୍ୟାଣ୍ଡେଲଟା ଜଳୁଛି, ମାନେ ସେଥିରେ ମହମ ଗୋଟେ ପ୍ରକାର କ'ଣ କେମିକାଲ, ଯେଉଁଥିରେ ସେ ଜଳିବାରେ ସାହାଯ୍ୟ କରୁଛି। ତ ଏଇଟା ହେଉଛି କମ୍ବ୍ୟୁସନ୍ସ, ହେଉଛି ତୁମର କ'ଣ ଏକ ରାସାୟନିକ ପ୍ରତିକ୍ରିୟା। କୁକିଂ। କୁକିଂ କ'ଣ ପିଲାମାନେ? ଖାଦ୍ୟ ପ୍ରସ୍ତୁତ ହେଉଛି। ମାନେ ଦେଖିଦିଅ ପିଲାମାନେ, କଞ୍ଚା ପରିବାଟି ଯେତେବେଳେ ଖାଦ୍ୟ ତିଆରି କରୁ, ଦେଖିବ ତାର ଟେଷ୍ଟ ହିଁ ଅଲଗା ହେଇଯାଇଥାଏ। ମାନେ କ'ଣ, ୟାକୁ ଆମେ ଜାଣିବା କି ଆମର କ'ଣ ହେଇପାରିବ? ଏଇଟା ହେଉଛି ରାସାୟନିକ ପ୍ରତିକ୍ରିୟା। ଆମେ ଯେଉଁ ଭାଜିଥିବା ପରିବାଟା, ରୋଷେଇ କରିଥିବା ପରିବାଟା ପୂର୍ବ ଅବସ୍ଥାକୁ ଫେରିଯାଉଛି କି ନାହିଁ, ତାହେଲେ ଆମେ ଜାଣିବା କି ଏହା ଏକ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ ପିଲାମାନେ, ରାସାୟନିକ ପ୍ରତିକ୍ରିୟା କ'ଣ କ'ଣ? ଅବସ୍ଥା ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ଅବସ୍ଥା ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ଯଦି ସିଏ ତରଳରୁ, ମାନେ ଲିକ୍ୱିଡ଼ରୁ ସଲିଡ଼ ହେଉଛି, ତରଳରୁ କଠିନ ହେଉଛି, ହେଲା, ଏଇ ରାସାୟନିକ ପ୍ରତିକ୍ରିୟା କ'ଣ ହେବ? ସେ ଯେଉଁ ସଲିଡ଼ରୁ ଲିକ୍ୱିଡ଼ ହେଉଛି, ସେଇଟା ହେଇପାରିବ ନାହିଁ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା। ଦେଖ, ଆମେ ରାସାୟନିକ ପ୍ରତିକ୍ରିୟା ଏବଂ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ ଭିତରେ ଡିଫରେନ୍ସ ଦେଖିବା। କ'ଣ ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ କ'ଣ? ଭୌତିକ ମାନେ ଶାରୀରିକ ପରିବର୍ତ୍ତନ। ଶାରୀରିକ ମାନେ ଯେଉଁଟାକି ଆମେ ଖେଳୁଛୁ, ବୁଲୁଛୁ, ଆମେ ପିଟୁଛୁ, ମାରୁଛୁ, ସବୁ କିଛି ହେଉଛି ଏ ଭୌତିକ, ମାନେ ଆମ ଶରୀର କରୁଛି। ଯେପରିକି ତୁମର ସଲିଡ଼ରୁ ଲିକ୍ୱିଡ଼ ହେଉଛି, କଠିନରୁ ତରଳ ହେଉଛି, ତରଳରୁ ଗ୍ୟାସୀୟ ହେଉଛି। ତ ଏଇଟା ହେଉଛି ତୁମର କ'ଣ? ଭୌତିକ ପରିବର୍ତ୍ତନ। ମାନେ କ'ଣ? ଭୌତିକ ପରିବର୍ତ୍ତନରେ ତୁମେ ଜାଣିବ କି ମେନ୍ ଡିଫରେନ୍ସ ହେଉଛି, ଭୌତିକ ପରିବର୍ତ୍ତନରେ ଓଲଟାଇ ପାରିବା, କିନ୍ତୁ ରାସାୟନିକ ପରିବର୍ତ୍ତନରେ ଓଲଟାଇ ପାରିବା ନାହିଁ। ସବୁବେଳେ ମନେ ରଖିଥାଅ, ଭୌତିକ ପରିବର୍ତ୍ତନରେ ଅବସ୍ଥାର ଆମେ ପୁନର୍ବାର ଆମେ ନେଇ ଆସିପାରିବା, ଯେମିତି ସଲିଡ୍ ଲିକ୍ୱିଡ଼। ଫାଷ୍ଟ କ'ଣ ହେଉଛି ପିଲାମାନେ? ଶାରୀରିକ ପରିବର୍ତ୍ତନ ପ୍ରାୟତଃ ଓଲଟା ଅଟେ। ଦୁଇ ନମ୍ବର, ଯେକୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ପିଲାମାନେ, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। କେବେ ବି ନୂତନ କିଛି ନୂଆ ସୃଷ୍ଟି ହୁଏ ନାହିଁ। ବୁଝିପାରିଲ କି ନାହିଁ? ତିନି ନମ୍ବର, ପଦାର୍ଥ ଏହାର ରାସାୟନିକ ଗୁଣକୁ ବଜାୟ ରଖେ, ଗୁଣକୁ ବଜାଇ ରଖେ। ପିଲାମାନେ, ସବୁବେଳେ ମନେ ରଖିଥାଅ କି ଭୌତିକ ପରିବର୍ତ୍ତନ ପଦାର୍ଥ, ପଦାର୍ଥ ମାନେ ଆମର ଯାହା ବି ଜିନିଷ ହେଉଛି ପଦାର୍ଥ, ଫ୍ୟାନ୍ ଏକ ପଦାର୍ଥ, କୁଲର୍ ଏକ ପଦାର୍ଥ, ମାନେ ରାସାୟନିକ ଗୁଣକୁ ବଜାଇ ରଖେ। ଭୌତିକ ପରିବର୍ତ୍ତନ ହେଉଛି କ'ଣ? ପଦାର୍ଥର ରାସାୟନିକ ଗୁଣକୁ ବଜାଇ ରଖେ। ହେଲା ତ? ରାସାୟନିକ ପରିବର୍ତ୍ତନ ଆମେ ଦେଖିବା, ଏହାକୁ ଓଲଟାଇ ପାରିବା ଅସମ୍ଭବ। ଓଲଟାଇ ପାରିବା ଅସମ୍ଭବ ମାନେ ତମେ ଜାଣିଛ ପିଲାମାନେ, ତମେ ଜାଣିଛ ପିଲାମାନେ, ଉଜାଲା ସୁପ୍ରିମ୍ ତମେ ଯେତେବେଳେ ପାଣିରେ ମିଶାଉଛ, ମିଶିଗଲା, କଲର୍ ଚେଞ୍ଜ ହେଇଗଲା। ଆମେ କୌଣସି କିମତରେ ବି ତାକୁ ଆମେ ପୂର୍ବ ଅବସ୍ଥାକୁ ଫେରେଇ ଯାଇପାରିବା ନାହିଁ। ବୁଝିପାରିଲ କି ନାହିଁ? ରନ୍ଧା ଖାଦ୍ୟ ଯେତେ ଥରେ ତିଆରି ହେଲା ପରେ କଞ୍ଚା ପରିବା ଆଉ ହେଇପାରିବ ନାହିଁ। ଏହା ହେଉଛି ସତ୍ୟତା। ପିଲାମାନେ, ରାସାୟନିକ ପରିବର୍ତ୍ତନ ଏକ ସତ୍ୟତା। ହେଲା ତ? କ'ଣ ଏଇ ନମ୍ବର ୱାନ୍ ହେଉଛି ଏହାକୁ ଓଲଟାଇ ପାରିବା ଅସମ୍ଭବ, ଏକ ନମ୍ବର। ଦୁଇ ନମ୍ବର ହେଉଛି ଗୋଟିଏ କିମ୍ବା ଏକାଧିକ ପଦାର୍ଥ ସୃଷ୍ଟି ହୋଇପାରିବ। ପିଲାମାନେ, ଦୁଇ କିମ୍ବା ଏକାଧିକ, ଯେପରି ପିଲାମାନେ ଏବେ ପ୍ଲାଷ୍ଟିକ୍ ତିଆରି ହେଲା, ବିଭିନ୍ନ ପ୍ରକାର କେମିକାଲ ମିଶେଇକି ଗୋଟେ ପ୍ଲାଷ୍ଟିକ୍ ତିଆରି ହେଲା। ପ୍ଲାଷ୍ଟିକ୍ ତିଆରି ହେଇକି ବିଭିନ୍ନ ପ୍ରକାର ତୁମର ଖେଳଣା ତିଆରି ହେଲା। ମାନେ କ'ଣ? ସିଏ କ'ଣ ହେଉଛି? ସେ ଟୋଟାଲ ଏକରୁ ଏକାଧିକ ତୁମର ପଦାର୍ଥ ସୃଷ୍ଟି ହେଉଛି। କ'ଣ ହେଉଛି? ଏକରୁ ଏକାଧିକ ପଦାର୍ଥ ସୃଷ୍ଟି ହେଉଛି। ପିଲାମାନେ, ଆଜିକା ଡେଟ୍ରେ ସବୁକିଛି ଜିନିଷ ଏଇ ରାସାୟନିକ ପରିବର୍ତ୍ତନ ଦ୍ୱାରା ହିଁ ସମ୍ଭବ ହେଇପାରୁଛି। ତିନି ନମ୍ବର ହେଉଛି ବିଭିନ୍ନ ପଦାର୍ଥର ମୂଳ ପଦାର୍ଥରକୁ ନୂତନ ଗଠିତ ଗୁଣ ଅଛି। ବିଭିନ୍ନ ପଦାର୍ଥର ମୂଳ ପଦାର୍ଥରୁ ନୂତନ ଗଠିତ ଗୁଣ ଅଛି ମାନେ ବୁଝିପାରିଲ କି ନାହିଁ ପିଲାମାନେ? ଗୋଟେ ରାସାୟନିକ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ରୂପରେ କ'ଣ ହେଲା? ସୃଷ୍ଟି ହେଲା। ଏକାଧିକ ପଦାର୍ଥ ସୃଷ୍ଟି ହେଲା ପା। ଗୋଟିଏ ପଦାର୍ଥରୁ ଅନ୍ୟ ଏକ ପଦାର୍ଥରୁ ସୃଷ୍ଟି ହେଲା। ୟାର ଗୁଣ ଯାହା ଥିବ ପିଲାମାନେ, ଏଇ ପଦାର୍ଥର ଯେଉଁ ଗୁଣ ଯାହା ଥିବ, ଏଇ ପଦାର୍ଥର ଗୁଣ ଅଲଗା ହେବ। ମାନେ ଦୁଇଟାର ଯେଉଁ ପଦାର୍ଥ ହେବ, ଏଇ ପଦାର୍ଥ ଭିତରେ ଭିନ୍ନ ଭିନ୍ନ ରହିବ। ଭିନ୍ନ ଭିନ୍ନ ତୁମର କ'ଣ ରହିବ? ତୁମର ପଦାର୍ଥର ପରିବର୍ତ୍ତନ ରହିବ। ହେଲା? ଦୁଇଟା ଗୁଣ କେବେ ବି ପରସ୍ପରକୁ ମ୍ୟାଚ୍ କରିବ ନାହିଁ। ପିଲାମାନେ, ବୁଝିପାରିଲ ତ? ପିଲାମାନେ, ଆମର ଏବେ ଦେଖିବା କି କ'ଣ କ'ଣ ରାସାୟନିକ ପରିବର୍ତ୍ତନ, କ'ଣ କ'ଣ ଭୌତିକ ପରିବର୍ତ୍ତନ ହେଲା। ଏକ୍ଜାମ୍ପଲ୍ ଏଇଠି ଅଛି ପିଲାମାନେ, ତୁମେ ଦେଖିପାରିବ ଏଠି। ପିଲାମାନେ, ଫିଜିକାଲ୍ ଚେଞ୍ଜେସ୍ କ'ଣ? ପିଲାମାନେ, ତୁମର କ'ଣ ହେଉଛି? ତୁମର କ୍ରସିଂ ଅଫ୍ କେନ୍ସ ହେଲା। ତୁମେ ଯେତେବେଳେ କେନ୍ଟାକୁ ଚେପା କରିଦେଉଛ, ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ମେଲ୍ଟିଂ ଆନ୍ ଆଇସ୍ କ୍ୟୁବ୍, ଯେତେବେଳେ ମେଲ୍ଟ ହେଉଛି, ଗୋଟେ ଆଇସ୍ କ୍ୟୁବ୍ଟା ମେଲ୍ଟ ହେଉଛି। ହେଲା? ତାପରେ ହେଉଛି ବଏଲିଂ ୱାଟର୍, ଯେତେବେଳେ ତୁମେ ପାଣିକୁ ଗରମ କରୁଛ। ଆଉ ଗୋଟେ କ'ଣ ହେଉଛି ପିଲାମାନେ? ତୁମର ମେକିଂ, ତୁମର ମିକ୍ସିଂ ସେଣ୍ଡ ୱିଥ୍ ୱାଟର୍, ଯେତେବେଳେ ପାଣି ତୁମେ ମିଶାଉଛ। ହଁ ପିଲାମାନେ, ଯେତେବେଳେ ତୁମେ ଚିନି ବି ତୁମେ ପାଣିରେ ଗୋଳଉଛ, ସେଇଟା ବି ଏକ ଭୌତିକ ପରିବର୍ତ୍ତନ। ମାନେ ତୁମେ କ'ଣ ଶରୀର ଖର୍ଚ୍ଚ କରୁଛ ଗୋଳେଇବା ପାଇଁକିରି, ଆପେ ଗୋଳେଇ ଯାଉନି। ଶରୀର ଖର୍ଚ୍ଚ କରୁଛ ଗୋଳେଇବା ପାଇଁକିରି, ତାକୁ ଆମେ କ'ଣ କହୁଛୁ? ଭୌତିକ ପରିବର୍ତ୍ତନ। ମାନେ ତାକୁ ତୁମେ ଅଲଗା ଅଲଗା କରିପାରିବା। ହେଲା? ମିଶ୍ରଣ ବୁଝିପାରୁଛ କି ନାହିଁ? ଯେମିତି ପାଣି ସହିତ ଚିନିଟି ମିଶ୍ରଣ ହେଉଛି, ଲୁଣଟା ମିଶ୍ରଣ ହେଉଛି, ଏହାକୁ ଆମେ ଅଲଗା କରିଯାଇପାରିବା। ବିଭିନ୍ନ ପଦ୍ଧତି ଅଛି, ଫିଲ୍ଟରାଇଜେସନ୍ସ ଅଛି, ବହୁତ ବିଭିନ୍ନ ପଦ୍ଧତି ଅଛି। ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ପଢ଼େଇବି। ଆଉ ଗୋଟେ କ'ଣ ଅଛି? ତାପରେ ଗ୍ଲାସ୍ ଭାଙ୍ଗିବା ଏକ ଭୌତିକ ପରିବର୍ତ୍ତନ। ଏଥିରେ ରାସାୟନିକ କିଛି ପରିବର୍ତ୍ତନ ନାହିଁ, ଭୌତିକ ପରିବର୍ତ୍ତନ ହେଲା। ମୁଁ କ'ଣ କହିଲି? ପାଣି, ଯେତେବେଳେ ପାଣିରେ ଚିନି ମିଶାଇବା, ଏକ ଭୌତିକ ପରିବର୍ତ୍ତନ ହେଲା। ତୁମର କ'ଣ ହେଉଛି? ପେପର କାଟୁଛ, ସେଇଟା ବି ଗୋଟେ ଏକ ପ୍ରକାର ଭୌତିକ ପରିବର୍ତ୍ତନ ହେଲା। ମାନେ କାଠ କାଟୁଛ, ଏଇଟା ବି ଏକ ଭୌତିକ ପରିବର୍ତ୍ତନ। ବୁଝିପାରିଲ କି ନାହିଁ? ବୁଝିପାରିଲ? ତାପରେ ହେଉଛି ଡ୍ରାଏ ଆଇସ୍। ଡ୍ରାଏ ଆଇସ୍ଟା ତୁମେ ଜାଣିଛ, ଯେଉଁ କାର୍ବନ ଡାଇଅକ୍ସାଇଡ଼୍ସ କହନ୍ତି। ବୁଝିପାରିଲ? ଶୁଷ୍କ ବରଫ କହନ୍ତି, ଯେଉଁ କାର୍ବନ ଡାଇଅକ୍ସାଇଡ଼୍ସ କହନ୍ତି। ମାନେ ଯେଉଁଟାକି ତୁମେ ଫୋମ୍ ଦେଖୁଛ, ଟିଭିରେ ବି ତୁମେ ମାନେ ଦେଖୁଛ, ଗୋଟେ ଏକ ପ୍ରକାର ଗ୍ୟାସ୍ ବାହାରେ, ଧଳା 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 ଏକ ଗୋଟେ ଗ୍ୟାସ୍ ବାହାରେ, ତାକୁ କହନ୍ତି ଡ୍ରାଏ ଆଇସ୍ କହନ୍ତି। ସେଇଟା ବି ଏକ ଭୌତିକ ପରିବର୍ତ୍ତନ। ଏବେ ଦେଖିବା ରାସାୟନିକ ପରିବର୍ତ୍ତନ, କିଛି ଏକ୍ଜାମ୍ପଲ୍ ଦେଖିବା। ହେଉଛି ବର୍ଣ୍ଣିଂ ଉଡ୍, କାଠ ଜଳିବା ଏକ ରାସାୟନିକ ପରିବର୍ତ୍ତନ। ତ ମେଟାବଲିଜମ୍ସ ମାନେ ଖାଦ୍ୟ ହଜମ ହେଉଛି, ସେଇଟା ବି ଏକ ରାସାୟନିକ ପରିବର୍ତ୍ତନ। କୁକିଂ ଆନ୍ ଏଗ୍, ଗୋଟେ ତୁମେ ଏଗ୍ଟା ତିଆରି କରୁଛ, ସେଇଟା ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ। ବୁଝିପାରୁଛ? ତାପରେ ଏ ଯେଉଁ ବାନାନା, ତୁମର ବାନାନା ସଢ଼ି, ତୁମର ଯେଉଁ ସଢ଼ି ଯାଉଛି, ସେଇଟା ବି ଏକ କ'ଣ? ରାସାୟନିକ ପରିବର୍ତ୍ତନ। ତୁମେ କ୍ଷୀରକୁ ତୁମେ ବାହାରେ ରଖି ଦେଉଛ, ତୁମର କ୍ଷୀରଟା ବେଶୀ ସମୟ ବାହାରେ ରଖିଲେ କ'ଣ ହେଇଯିବ? ତାକୁ ବସେଇବ ଯେତେବେଳେ ଛିଣ୍ଡିଯିବ କ୍ଷୀରଟି, ସେଇଟା ବି ରାସାୟନିକ ପରିବର୍ତ୍ତନ। ବୁଝିପାରୁଛ କି ନାହିଁ? ଯେତେବେଳେ ଭିନେଗାର ଏବଂ ବେକିଂ ସୋଡ଼ା ମିକ୍ସଚର୍ ହେଉଛି, ସେଇଟା ବି ଏକ ତୁମ ରାସାୟନିକ ପରିବର୍ତ୍ତନ। କେକ୍ ତିଆରି କରୁଛ, ସେଇଟା ବି ଏକ ରାସାୟନିକ ପରିବର୍ତ୍ତନ। ଆଉ ଫାୟାର ୱାର୍କସ୍ ଅର୍ଥ ହେଉଛି ତୁମର ବାଣ ଫୁଟଉଛ, ସେଇଟା ବି ଏକ ରାସାୟନିକ ପରିବର୍ତ୍ତନ। ପିଲାମାନେ, ହେଲା? ତାହେଲେ ଆମେ ଜାଣିପାରିଲୁ ରାସାୟନିକ ପରିବର୍ତ୍ତନ କ'ଣ ଆଉ ଭୌତିକ ପରିବର୍ତ୍ତନ କ'ଣ। ରାସାୟନିକ ପରିବର୍ତ୍ତନ ଦ୍ୱାରା ପିଲାମାନେ ଏକରୁ ଏକାଧିକ ପଦାର୍ଥ ସୃଷ୍ଟି ହେଇପାରୁଛି, ନୂତନ ପଦାର୍ଥ ସୃଷ୍ଟି ହେଉଛି। କିନ୍ତୁ ଭୌତିକ ପଦାର୍ଥରେ ପରିବର୍ତ୍ତନରେ ନୂତନ ବସ୍ତୁ ସୃଷ୍ଟି ହେଉନାହିଁ। ସବୁବେଳେ ମନେ ରଖିଥା, ନୂତନ ବସ୍ତୁ ସୃଷ୍ଟି ହେଉପାରୁନାହିଁ। ଆମେ ଭୌତିକ ପରିବର୍ତ୍ତନକୁ ପ୍ରାୟତଃ ପିଲାମାନେ, ପ୍ରାୟତଃ ଅର୍ଥ ହେଉଛି କି ମାନେ ଆମେ ସବୁ ଜିନିଷକୁ ମାନେ ଓଲଟାଇ ପାରିବା। ବୁଝିପାରୁଛ କି ନାହିଁ? ସବୁ ଜିନିଷକୁ ଆମେ ପସିବଲ୍ ନୁହେଁ ଓଲଟାଇ ପାରିବା, କିନ୍ତୁ ବହୁତ ମ୍ୟାକ୍ସିମମ୍ ତୁମର 90% କେସ୍ରେ ଆମେ କ'ଣ କରିବ? ଆମେ ଶାରୀରିକ ପରିବର୍ତ୍ତନ ବା ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନରେ ଆମେ ମାନେ ପଦାର୍ଥକୁ ଓଲଟାଇ ପାରିବା। ବୁଝିପାରିଲ କି ନାହିଁ ପିଲାମାନେ? ଏଇଟା ହେଉଛି ତୁମର ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ତୁମମାନଙ୍କୁ ମୁଁ ଏକ୍ଜାମ୍ପଲ୍ସ କହିଲି, କ'ଣ କ'ଣ ଭୌତିକ ପରିବର୍ତ୍ତନ ଅଛି, କ'ଣ କ'ଣ ରାସାୟନିକ ପରିବର୍ତ୍ତନ ଅଛି। ଆମେ ନେକ୍ସଟ ସ୍ଲାଇଡ଼ରେ ଦେଖିବା ପିଲାମାନେ କ'ଣ ଅଛି। ଦେଖ, ତମେ କିପରି ଜାଣିବ ଏହା ରାସାୟନିକ ପ୍ରତିକ୍ରିୟା? ପ୍ରଥମ ପଏଣ୍ଟ, ଯେଉଁଟାକି very very important, very very important, ପରୀକ୍ଷାରେ ନିହାତି ପକ୍ଷରେ ପଡ଼ିବ, ହେଲା ପିଲାମାନେ? ପ୍ରଥମ ହେଉଛି ଅବସ୍ଥାର ପରିବର୍ତ୍ତନ। କ'ଣ ହେଉଛି ପିଲାମାନେ? ଅବସ୍ଥାର ପରିବର୍ତ୍ତନ। ଯେମିତି ପିଲାମାନେ ଲିକ୍ୱିଡ଼ରୁ ଗ୍ୟାସ୍ ହେଉଛି, ଗ୍ୟାସ୍ରୁ ସଲିଡ଼ ହେଇଯାଉଛି, ତୁମେ ଜାଣିବ କି ରାସାୟନିକ ପରିବର୍ତ୍ତନ ହେଲା। ପୁଣି ରଙ୍ଗର ପରିବର୍ତ୍ତନ, ଯେମିତି ମୁଁ ତୁମକୁ କହିଲି ଉଜାଲା ସୁପ୍ରିମ୍, ଉଜାଲା ସୁପ୍ରିମ୍ ପକାଉଛ ତ ରଙ୍ଗର ପରିବର୍ତ୍ତନ ହେଉଛି, ତୁମେ ଜାଣି କହିବ କି ରାସାୟନିକ ପରିବର୍ତ୍ତନ। କିନ୍ତୁ ଅବସ୍ଥାର ପରିବର୍ତ୍ତନ ଅର୍ଥ ହେଉଛି ନୁହେଁ କି ତାକୁ ପୂର୍ବ ଅବସ୍ଥାକୁ ଫେରି ଆସିବ, ସଲିଡ଼ଟା ଲିକ୍ୱିଡ଼ ହେଇଯିବ ନୁହେଁ। ବୁଝିପାରୁଛ କି ନାହିଁ? ତାର ପୂର୍ବ ଅବସ୍ଥାକୁ ଫେରିବ ନାହିଁ ରାସାୟନିକ ପରିବର୍ତ୍ତନରେ। ଗ୍ୟାସ୍ର ନିର୍ଗମ, ଗ୍ୟାସ୍ଟା ବାହାରିବ। ବୁଝିପାରୁଛ? ଯେଉଁ ଗ୍ୟାସ୍ କିଛି ଗୋଟେ ରାସାୟନିକ, କିଛି ନା କିଛି ଗୋଟେ ରାସାୟନିକ କଲେ ତା ଗ୍ୟାସ୍ଟା ବାହାରୁଛି। ଯେମିତି ଗୋଟେ ବାଣ ଫୁଟେଇଲେ ଗ୍ୟାସ୍ଟା ବାହାରୁଛି, ତୁମେ ଜାଣିବ କି ରାସାୟନିକ ପ୍ରତିକ୍ରିୟା ହେଉଛି ବା ରାସାୟନିକ ପରିବର୍ତ୍ତନ ହେଉଛି। ତାପମାତ୍ରାର ପରିବର୍ତ୍ତନ, ଯେମିତି ତୁମେ ଗୋଟେ ବାଣ ଆଣୁଛ, ଥଣ୍ଡା ରହୁଛି, ଯେତେବେଳେ ତାକୁ ଫଟଉଛ, ଯେତେବେଳେ ସେ ଗରମ କରିକି ସେ ନିଆଁଟା ବାହାରୁଛି, ତୁମେ ଜାଣିପାରିବ କି ତାପମାତ୍ରାର ପରିବର୍ତ୍ତନ ହେଲା। ବୁଝିପାରୁଛ କି ନାହିଁ? ଦେଖ, ଗ୍ୟାସ୍ ଫର୍ମେସନ୍, ସେ ଇଂଲିଶରେ କହିଛି gas formation, solid formation, colour change, energy change. Energy change ମାନେ କ'ଣ? ଏନର୍ଜି ସୃଷ୍ଟି ହେଉଛି, ପରିବର୍ତ୍ତନ। ଦେଖ, ସୃଷ୍ଟି, ଏନର୍ଜି ଚେଞ୍ଜ ମାନେ ମୁଁ କହିପାରିବିନି କି ଏନର୍ଜି ସୃଷ୍ଟି ହେଉଛି। Energy neither be created nor be destroyed, only it converts one way to another way. ୟା ଅର୍ଥ ହେଉଛି କି ଶକ୍ତିଟା, ବୁଝିପାରୁଛ କି ନାହିଁ, ସୃଷ୍ଟି ହୁଏନି କିମ୍ବା କ'ଣ ନଷ୍ଟ ହୁଏ ନାହିଁ, ରୂପାନ୍ତରିତ ହୁଏ। କ'ଣ ହେଉଛି? ଗୋଟିଏ ଏନର୍ଜି ଅନ୍ୟ ଏନର୍ଜିକୁ ରୂପାନ୍ତରିତ ହେଉଛି। ପିଲାମାନେ ଦେଖିପାରୁଛ, ତୁମର କଲର୍ ଚେଞ୍ଜେସ୍ ହେଉଛି। ବୁଝିପାରୁଛ କି? ଯେଉଁଟାକି ଇମ୍ପୋର୍ଟାଣ୍ଟ ମୁଁ ତୁମ ସ୍ଲାଇଡ଼୍ସରେ ଦେଇଛି, ହେଲା? ତ ଏଇସବୁ ଜାଣିବ କି ଏଇଟା ରାସାୟନିକ ପ୍ରତିକ୍ରିୟା ହେଉଛି। ବୁଝିପାରୁଛ ପିଲାମାନେ? ନେକ୍ସଟ ସ୍ଲାଇଡ଼ରେ ଦେଖ ପିଲାମାନେ, ତୁମକୁ ମଜାଦାର ଦିଆହେଇଛି। ଦେଖ ପିଲାମାନେ, ଦେଖ ଏପଟେ ଦେଖ କେମିତି ଦେଖାହେଉଛି ଏଇଟା। ପିଲାମାନେ ଦେଖିପାରୁଛ ତ କେମିତି ଏଇଟା ବାହାରୁଛି? ତୁମେ ଜାଣିପାରିବ ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ଦେଖ, ଗ୍ୟାସ୍ର ନିର୍ଗମ ହେଉଛି, ମାନେ କଲର୍ ଚେଞ୍ଜେସ୍ ହେଉଛି, ରଙ୍ଗର ପରିବର୍ତ୍ତନ ହେଉଛି, ତାପମାତ୍ରା ପରିବର୍ତ୍ତନ ହେଉଛି। ଦେଖ ପିଲାମାନେ, ଏ ସଲିଡ଼ରୁ ଲିକ୍ୱିଡ଼ ହେଉଛି। ଦେଖ, ଏଇଟା ସଲିଡ଼ ଅଛି, ପୁଣି ପରିବର୍ତ୍ତନ ହେଇକି ଲିକ୍ୱିଡ଼ ହେଉଛି। ତୁମେ ଜାଣିବ କି ଇଏ ହେଉଛି ତୁମର କ'ଣ? ରାସାୟନିକ ପରିବର୍ତ୍ତନ ଏକ ପ୍ରକାର ଉଦାହରଣ। ପିଲାମାନେ, ଏମିତି ସିମ୍ପଟମ୍ ଦେଖିଲେ ତୁମକୁ ରାସାୟନିକର ପରିବର୍ତ୍ତନ ତୁମେ ଜାଣିପାରିବ। ପିଲାମାନେ, ଫାଷ୍ଟରୁ ଆମେ ଆଉ ଟିକେ ରିଭିଜନ୍ କରିଦେବା, କ'ଣ କ'ଣ ଆମେ ପଢ଼ିଲୁ। ପିଲାମାନେ ଦେଖ, ପିଲାମାନେ ଦେଖ, ରାସାୟନିକ ପରିବର୍ତ୍ତନ। ପିଲାମାନେ ଦେଖୁଛ, ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ପ୍ରତିକ୍ରିୟା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଏକ ବା ଏକାଧିକ ପଦାର୍ଥ ପରିଣତ ହୋଇଥାଏ। ଭୌତିକ ପଦାର୍ଥ ଦ୍ୱାରା ଓଲଟାଇ ପାରିବ ନାହିଁ ତାକୁ ଜମା। ତମେ ଉଜାଲା ସୁପ୍ରିମକୁ ତମେ ଛାଣିକି ତାକୁ ଅଲଗା କରିପାରିବ କି? ଉଜାଲାକୁ ଉଜାଲା କରିପାରିବ, ପାଣିକୁ ପାଣି କରିପାରିବ କି? କରିପାରିବ ନାହିଁ। ହେଲା, ସେଇଟା ହେଉଛି କ'ଣ? ରାସାୟନିକ ପ୍ରତିକ୍ରିୟା। ହେଲା ତ? କ'ଣ ତୁମେ ଦିନ ଏଭ୍ରିଡେ ଲାଇଫ୍ରେ, ମାନେ ତୁମର ବହିରେ ଅଛି, ତୁମ ସବୁଦିନରେ ତୁମେ କ'ଣ ଦେଖୁଛ? ରାସାୟନିକ ପରିବର୍ତ୍ତନ ହେଉଛି। ଲୁହାଟି କଳଙ୍କି ଲାଗିଗଲା, ରଷ୍ଟିଂ ଲାଗିଯାଉଛି। ଫଟୋସିନ୍ଥେସିସ୍ ହେଲା, ଆଲୋକ ସଂଶ୍ଳେଷଣ। କୁକିଂ, ତୁମେ ରାନ୍ଧୁଛ, ସେଇଟା ହେଉଛି ରାସାୟନିକ ପ୍ରତିକ୍ରିୟା। ବୁଝିପାରୁଛ? କମ୍ବ୍ୟୁସନ୍, ଜଳୁଛି, ସେଇଟା ବି ଏକ ରାସାୟନିକ ପ୍ରତିକ୍ରିୟା। ଡାଇଜେସନ୍, ଖାଦ୍ୟଟି ହଜମ ହେଉଛି, ଏକ ରାସାୟନିକ ପ୍ରତିକ୍ରିୟା। ବୁଝିପାରୁଛ କି ନାହିଁ? ନେକ୍ସଟ ସ୍ଲାଇଡ଼କୁ ଦେଖିଦେବା। ରାସାୟନିକ ପରିବର୍ତ୍ତନ ଜାଣିଛ, ଏହାକୁ ଓଲଟାଇ ପାରିବା ଅସମ୍ଭବ। ମନେ ରଖିଥାଅ, ଏଇଥିରେ ଶାରୀରିକ ପରିବର୍ତ୍ତନ ପ୍ରାୟତଃ ଓଲଟାଇ ପାରିବା ଆମେ। ମ୍ୟାକ୍ସିମମ୍ ପଦାର୍ଥକୁ ଆମେ ଓଲଟାଇ ପାରିବା କ'ଣ ଭୌତିକ ପରିବର୍ତ୍ତନରେ। ଏକ କିମ୍ବା ଏକାଧିକ ପଦାର୍ଥ ସୃଷ୍ଟି ହୋଇପାରିବ। ବିଭିନ୍ନ ପଦାର୍ଥର ମୂଳ ପଦାର୍ଥ ନୂତନ ଗଠିତ ଗୁଣ ଅଛି। ମାନେ ଗୋଟେ ବି ତୁମର କ'ଣ ଅଛି, ଏଇଟା ଚେଞ୍ଜ ହେଲା ମାନେ ୟା ଗୁଣ ଠାରୁ ୟା ଗୁଣ ଟିକେ ଅଲଗା ରହିବ। ବୁଝିପାରିଲ ପିଲାମାନେ? ତୁମର ପଦାର୍ଥ ରାସାୟନିକ ଗୁଣକୁ ବଜାଇ ରଖେ। ମାନେ କ'ଣ? ରାସାୟନିକ ପଦାର୍ଥର ଗୁଣକୁ ସେ ଯେପରି ଲିକ୍ୱିଡ଼ଟା ଚେଞ୍ଜ ହେଲା, ଲିକ୍ୱିଡ଼ର ଯାହା ଗୁଣ ଥିବ, ସେଇ ଜିନିଷ ଗୁଣକୁ ନେକ୍ସଟ ତାର ମାନେ ଯେଉଁ ସ୍ଥିତି ଚେଞ୍ଜ ହେବ, ସେଇଥିରେ ସେ ବଜାଇ ରଖିବ। ବୁଝିପାରିଲ ପିଲାମାନେ? ଏସବୁ ଏକ୍ଜାମ୍ପଲ୍ ମୁଁ ତୁମକୁ କହିଲି। ଆଉ ତୁମ ରାସାୟନିକ ପ୍ରତିକ୍ରିୟା ଅନ୍ତର୍ଭୁକ୍ତ ହେଉଛି ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ର ନିର୍ଗମ, ତାପମାତ୍ରାର ପରିବର୍ତ୍ତନ। ବୁଝିପାରିଲ ପିଲାମାନେ? ହେଲା, କେମିକାଲ ଚେଞ୍ଜେସ୍ କ'ଣ କ'ଣ ହେଉଛି ଦେଖ। ରଙ୍ଗର ପରିବର୍ତ୍ତନ ହେଉଛି, ଗ୍ୟାସ୍ର ନିର୍ଗମ ହେଉଛି, ଅବସ୍ଥାର ପରିବର୍ତ୍ତନ ହେଉଛି। ତୁମେ ଜାଣିବ କି ଏହା ହେଉଛି ରାସାୟନିକର ପରିବର୍ତ୍ତନ। ପିଲାମାନେ, ନେକ୍ସଟ ସେସନ୍ରେ ମୁଁ ରାସାୟନିକ ସମୀକରଣ ତୁମମାନଙ୍କୁ ପଢ଼େଇବି ଆଉ ତା'ର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ଯାହା ଅଛି, ମୁଁ ତୁମକୁ ୱାନ୍ ବାଇ ୱାନ୍ କରି ପଢ଼ିବି। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ ପିଲାମାନେ।